డిమా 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 డుడ్డులు డుమ్మా సనకునాము నాయ్ ఫుల్ స్టాప్ నాయమో కొమ్మా ଏ ସମ୍ପତ୍ତିର ସମ୍ବିଦର ଯେତିକି ଭାଗ ରହିବା କଥା ମୋର ବି ଠିକ୍ ସେତିକି ଭାଗ ରହିବା କଥା। ସମ୍ବିଦ ନାଁରେ ତ ସବୁ ସମ୍ପତ୍ତି ଉଇଲ୍ କରିଦେଲୁ, ମୁଁ କ'ଣ କରିବି? ବଡ଼ ଦାଣ୍ଡରେ ବସି ଭିକ ମାଗିବି ଭିକ। ଡିମା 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 ଡୁଡ଼ୁଲୁ ଡୁମା ସାନ କୁନା ମୁଁ ନାଇ ଫୁଲ୍ ଷ୍ଟପ୍ ନାଇ ମୋ କମା। ଆଜ୍ଞା, ଖୁବ୍ ସୁନ୍ଦର ଥିଲା। କିଛି ସମୟ ପୂର୍ବରୁ ମଧ୍ୟ ଆପଣ କହିଥିଲେ ଯେଉଁ କଥାଟା ଆମର ଟିକେ ଅଧା ରହିଯାଇଥିଲା, ଆପଣଙ୍କ ଯେମିତି ମୁଁ କହିଲି କି ଗୋଟେ ଯେତେବେଳେ ଆପଣମାନେ ସମସ୍ତେ ପ୍ୟାଣ୍ଡେଲ ଉପରକୁ ଯାଆନ୍ତି, ଲୋକେ ଆପଣଙ୍କୁ ଭାରି ଭଲ ପାଇବା ଦିଅନ୍ତି, ତାଳି ବି ଦିଅନ୍ତି, ଗାଳି ବି ଦିଅନ୍ତି, ତା ଭିତରେ ଆପଣଙ୍କୁ ଢେଲା ପଥର ମାଡ଼ ବି କେବେ ହେଇଛି? ଟିକେ ସେ ବିଷୟରେ ଟିକେ ଦର୍ଶକଙ୍କୁ କେବେ ହୋଇଥିଲା? ହଁ, ସେଇଟା ଗୋଟେ ଶିବାନୀ ଅନ୍ୟ ନାଟକ ଥିଲା, ତୋ ବି ନାମ କାହାଣୀ ଅଧା। ଆଚ୍ଛା, ସେ ନାଟକରେ ଗୋଟେ ଚରିତ୍ର କରୁଥିଲି, ନିରଜ ସ୍ୱାଇଁ ମୋ ଗୁରୁ ଭିଲିଆନ ଥିଲେ, ତାଙ୍କ ପୁଅ ମୁଁ ବି ଭିଲିଆନ, ଦୁଇ ବାପ ପୁଅ ଭିଲିଆନ। ସେଇ ନାଟକରେ ଗୋଟେ ସିନ୍ ଥିଲା, ଏମିତି ସିନ୍ ଯେ ଦର୍ଶକ ସହି ନ ପାରିକି ମୋ ପଛରେ ମାରିଥିଲେ ଭଦ୍ରକ ଜିଲ୍ଲାରେ। ସିନ୍ଟା ଥିଲା ଯେ ମୁଁ ବହୁତ ଟର୍ଚର କରିଛି ମୋ ସ୍ତ୍ରୀଟାକୁ, ଆଣିକି ବହୁତ ଟର୍ଚର କରିଛି ଯେ ତୁ ମୋ କଥାରେ ସବୁବେଳେ ରାଜି ହବୁ। ଯେହେତୁ ଓଡ଼ିଶାରେ ଆମର ବିଭିନ୍ନ ପ୍ରକାର କଳା ଧନ୍ଦା ଅଛି, ତା ବାପା ଅବକାରୀ ବିଭାଗର ମନ୍ତ୍ରୀ ହେଲେ ଆମର ନିଶା ବେପାର ବନ୍ଦ ହେଇଯାଉଛି, ତେଣୁ ତାକୁ ନାଟକ ସାରା ମୁଁ ବହୁ କଷ୍ଟ ଦେଇଛି। ଯେଉଁ କଷ୍ଟ ଦେଉଛି ସେ କଷ୍ଟ ଶେଷ ସମୟରେ ତାକୁ ମାରିବାକୁ ବସିଛି ମୁଁ। କିଛି ଲୋକ ସହି ନ ପାରି, ସ୍ତ୍ରୀ ଲୋକ, ବୟସ୍କ ବୁଢ଼ୀ ଲୋକ ପୁରା ମୋତେ ପଛରୁ ପିଟିଲେ, ଆଉ ସାଧାରଣ ଜ୍ଞାନ ନାହିଁ, ତାକୁ ଏତେ କଷ୍ଟ ଦେଲା ପରେ ପୁଣି ମାରିବାକୁ ଯାଉଛୁ। ମାନେ ସେଇଟା ହିଁ ଭଲ ପାଇବା, ଦର୍ଶକମାନଙ୍କର ସେଇଟା ହିଁ ଭଲ ପାଇବା।